ଜୟ ଜଗନ୍ନାଥ। ମୁଁ ଅର୍ପିତା ଜୟସଲମେରରୁ। ଆଜି ଭିଡ଼ିଓଟା ବହୁତ ବଡ଼ ଅଛି। ଭାବିଲି ଏତେ ବଡ଼ ଭିଡ଼ିଓ ଅପଲୋଡ଼ କରିବି କି କାଟିଦେବି, କିନ୍ତୁ ଇଚ୍ଛା ହେଲାନି ଜମା କାଟିବା ପାଇଁ, ସେଥିପାଇଁ ପୁରା ଭିଡ଼ିଓଟା ମୁଁ ଅପଲୋଡ଼ କରିଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଉ ଯେହେତୁ ଆମେ ଛୁଟି ପଳେଇ ଯାଇଥିଲୁ, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ସମୟ ପାଉନଥିଲି। 2-3 ଦିନ ହେଲା ଆସିଲୁ ଜୟସଲମେର, ସେଥିପାଇଁ ଆଜି ଭିଡ଼ିଓ ବନେଇଥିଲି ଆଉ ସମୟ ନଥିଲା ଅପଲୋଡ଼ କରିବା ପାଇଁ, ଆଜି ଅପଲୋଡ଼ କରୁଛି। 2-3 ଦିନ ପୂର୍ବରୁ ଯାଇଥିଲୁ ଆମେ ବୁଲିବାକୁ ଟନୋଟ ମାତା ମନ୍ଦିର, ଆଉ ସେଇ ଭିଡ଼ିଓରୁ କିଛି ଆପଣଙ୍କ ପାଇଁ ଅପଲୋଡ଼ କରିଛି। ଦେଖିବେ କେମିତି ଲାଗିଲା କହିବେ। ଏଇ ଯେଉଁ ମାର୍କେଟଟା ଆପଣ ଦେଖୁଛନ୍ତି, ଏଇ ମାର୍କେଟଟା ଯଦି ଆପଣ ସୋଲେ ମୁଭି ଦେଖିଥିବେ ତାହେଲେ ଜାଣିଥିବେ ରାମଗଡ଼। ସେଇ ରାମଗଡ଼ରେ ସୁଟିଂ ହେଇଛି ସୋଲେ ମୁଭି। ଏଇ ଯେଉଁ ମାର୍କେଟଟା ଏବେ ଗଲା, ଏଇଟା ହେଉଛି ସେଇ ମାର୍କେଟ। ସେଇ ମାର୍କେଟରେ ରାମଗଡ଼ ବୋଲି ସେ ଜାଗାଟା ନାଁ ହେଉଛି ରାମଗଡ଼, ସେଇଠି ସୋଲେ ମୁଭି ସୁଟିଂ ହେଇଥିଲା। ଦେଖନ୍ତୁ ଜାଗା ଗୁଡ଼ା କେତେ ସୁନ୍ଦର ଦେଖନ୍ତୁ। ମାନେ କଥାରେ ଅଛି, ଯଦି ଆପଣଙ୍କ ଲକ୍ଷ୍ୟସ୍ଥଳ ଯାହା ବି ହେଉନା କାହିଁକି, ଯଦି ରାସ୍ତା ବହୁତ ସୁନ୍ଦର ହେଇଥିବ ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବେଶୀ କଷ୍ଟ ହୁଏନି। ଆମେ ରହୁଛୁ ଜୟସଲମେରରେ। ଆମେ ଯେଉଁ ଟନୋଟ ଯାଇଥିଲୁ ସେଇଟା ଆପ୍ରୋକ୍ସିମେଟଲି 120 କିଲୋମିଟର, ଆଉ ତାପରେ ଆମେ ଯାଇଥିଲୁ ଲଙ୍ଗେୱାଲା। ଏଇଠୁ ଟନୋଟ ମାତା ମନ୍ଦିର ହେଉଛି 120 କିଲୋମିଟର, ଆଉ ଲଙ୍ଗେୱାଲା ଟନୋଟ ମାତା ମନ୍ଦିରଠୁ ଆହୁରି 8 କିଲୋମିଟର ଅଧିକ। କିନ୍ତୁ ରାସ୍ତାରେ ଆମେ ଯେତେବେଳେ ଟ୍ରାଭେଲ୍ କରୁଥିଲୁ, ଲଙ୍ଗ୍ ଡିଷ୍ଟାନ୍ସ ବହୁତ ହେଇଯାଉଛି, କିନ୍ତୁ ରାସ୍ତା ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଯାଇଥିଲି। ଆଗରୁ ଆମେ ଯେତେବେଳେ ଛୁଟି ଗଲୁ, ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ନଭେମ୍ବରରେ, ମୋ ହଜବେଣ୍ଡଙ୍କ ସହିତ ମୁଁ ଯାଇଥିଲି। ଆଉ ଏବେ ମୋ ଦିଅର ଯେହେତୁ ଆସିଥିଲେ, ମୋ ଦିଅର ଆଉ ମୋ ହଜବେଣ୍ଡ, ମୁଁ, ମୋ ଝିଅ, ଆମେ 4 ଜଣ ଯାଇଥିଲୁ, କ୍ୟାବ୍ କରିକି ଯାଇଥିଲୁ। କିନ୍ତୁ ଏତେ ସୁନ୍ଦର ଯେ ମୋତେ ଯଦି ସପ୍ତାହରେ ଗୋଟେ ଥର ବି ଯିବାକୁ କୁହାଯାଏ, ମୁଁ ବି ପଳାଇବି। ଆପଣ ଦେଖିପାରୁଥିବେ ଏଇଟା ମାନେ ଥର୍ ମରୁଭୂମିର ଅଲମୋଷ୍ଟ ପାର୍ଟ ଅଫ୍ ଥାର୍ କହିବାକୁ ଗଲେ। ପୁରା ଦି ସାଇଡ଼୍ରେ ବାଲି, ବାଲି ଆଉ ବାଲି, ପୁରା ଶୁଖା ଏରିଆ, ପୁରା ଶୁଖା ବଞ୍ଜର ଜମିନ, ପୁରା କିଛି ନାହିଁ, କେବଳ କଣ୍ଟା ଗଛ, ଆଉ ନା ଗାଁ ନା ଛୋଟ ଛୋଟ ଟାଉନ୍ ବଜାର, କିଛି କିଛି ବି ନାହିଁ। ଖାଲି ଦୂର ଦୂର ପର୍ଯ୍ୟନ୍ତ ପୁରା ବାଲିର ପାହାଡ଼ ଆଉ କଣ୍ଟା ଗଛ, ଆଉ କିଛି ନାହିଁ। ମଝିରେ ମଝିରେ ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗାଁ। ଏତେ ସୁନ୍ଦର ନଜରିଆ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ମୁଁ ଏତେ ସୁନ୍ଦର ଟ୍ରାଭେଲ୍ କେବେ କରିନଥିଲି। ମୁଁ ଅଲମୋଷ୍ଟ ବହୁତ ଜାଗା ଓଡ଼ିଶାରେ, ଅଲମୋଷ୍ଟ ମୁଁ ବହୁତ ଜାଗା ବୁଲିଛି, ଆଉ ତାପରେ ଇଣ୍ଡିଆରେ ବି ଅଲମୋଷ୍ଟ ହାତ ଗଣତି କେତେଟା ଜାଗା ବୁଲିଛି, କିନ୍ତୁ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ମୋର ତ ଫେଭରାଇଟ୍ ହେଇଗଲା ଜୈସଲମେର, ଆଉ ମୁଁ ରେକମେଣ୍ଡ କରିବି ନିହାତି ସମସ୍ତେ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ଆମେ ଯେତେବେଳେ ଘରୁ ବାହାରିଲୁ, ସେତେବେଳେ ମୁଁ 5, 6 କି 7 ବୋତଲ ଭଳିଆ ପାଣି ମୁଁ ବ୍ୟାଗ୍ରେ ରଖିଲି। ମୋ ଦିଅର ସେତେବେଳେ ମୋତେ କହିଲା ଯେ ଭାଉଜ ଏତେ ପାଣି ବୋତଲ କାହିଁକି ନେଉଛ? ମୁଁ କହିଲି କି ଗୋଟେ ଥର ଚାଲ, ତାପରେ ଜାଣିବ ମୁଁ ଏତେ ପାଣି ବୋତଲ କାହିଁକି ନେଇକି ଯାଉଛି। ତାପରେ ଛୁଆର ଖାଇବା ବି ନେଇକି ଯାଇଥିଲୁ। ଆଉ ଏତେ ଗରମ ସେଠି, ଅଲମୋଷ୍ଟ ଜାଣିଥିବେ ଆପଣ ଥର୍ ମରୁଭୂମିରେ ପୁରା ଦିନରେ ଟେମ୍ପରେଚର୍ ଅପ୍ ଟୁ 50, 52 degree Celsius ହେଇଯାଏ, ଯେଉଁଠି ସର୍ଭାଇଭ୍ କରିବା ଅଲମୋଷ୍ଟ ଇମ୍ପସିବଲ୍। ତ ସେଥିପାଇଁ ବଡ଼ି ବାରମ୍ବାର ଡିହାଇଡ୍ରେଟେଡ଼୍ ହେଇଯାଏ, ତଣ୍ଟି ଶୁଖିଯିବ, ପୁରା ଓଠ ଫାଟିଯାଏ, ବହୁତ ଶୋଷ ଲାଗେ, ବାରମ୍ବାର ପାଣି ପିଇବାକୁ ଇଚ୍ଛା ହେବ। ତ ମୁଁ ସେଇଥିପାଇଁ ବହୁତ ପାଣି ନେଇକି ଯାଇଥିଲି, ଆଉ ମୋ ଛୁଆର ଖାଇବା ସବୁ ପୁରା ଫୁଲ୍ ପ୍ରିପେୟାର ହେଇକି ଯାଇଥିଲୁ ଆମେ। ଆଉ ଏଇଠି ଯେଉଁ ଦେଖୁଥିବେ ପଥରରେ ଯେଉଁ ୱାଲ୍ ବନା ହେଇଛି, ସେଇ ଯେଉଁ ଡ୍ରାଇଭର ଯିଏ ଥିଲେ, ମୁଁ ତାଙ୍କୁ ପଚାରିଲି ଯେ ଏଇ ୱାଲ୍ ଗୁଡ଼ା କ'ଣ ପାଇଁ ବନା ହେଇଛି? ତ ତାଙ୍କ କହିବା ଅନୁସାରେ ଏଇ ଯେଉଁ ଏରିଆଟା ଅଛି, ଏଇ ଏରିଆରେ ବହୁତ ବାଲି ଏଇଠି ଟିକେ ଗଛ ବୁର୍ଛ ଟିକେ କମ୍ ଅଛି, ସେଥିପାଇଁ ଯେତେବେଳେ ବାଲି ଝଡ଼ ହୁଏ, ପୁରା ଗୋଟେ ଜାଗାରୁ ସବୁ ବାଲି ଉଡ଼ିକି ଆଉ ଗୋଟେ ଜାଗାରେ କୁଦ, ପୁରା କୁଦ ହେଇକି ରହିଯାଏ, ଗଦା ହେଇକି, ବାଲି ଗଦା ହେଇକି ରହିଯାଏ ପୁରା। ତ ଯିବା ଆସିବା ବି ଅସୁବିଧା ହୁଏ, ରାସ୍ତା ଅଲମୋଷ୍ଟ ବନ୍ଦ ହେଇଯାଏ। ସେଥିପାଇଁ ଏଇଠି ଗୋଟେ ୱାଲ୍ ବନା ହେଇଛି ପଥରରେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ବାଲି ଆଉ ବାଲି, କିଛି ନାହିଁ। ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯିବନି, କେବଳ ବାଲି ଆଉ ଗଛ, କଣ୍ଟା ଗଛ ଅଛି ମଝିରେ, ଆଉ କିଛି ଗଛ ନାହିଁ, କେବଳ କଣ୍ଟା ଗଛ। ଆଉ ଦେଖୁଥିବେ ସାଇଡ଼୍ରେ ଯେଉଁ କଣ୍ଟା ଗଛ ସବୁ ଅଛି, ସେଇଠି ତଳେ ଦେଖାହେଉଛି ଯେମିତି ପାଣି ଢଳା ହେଇଛି। ସେଗୁଡ଼ା ଆକ୍ଚୁଆଲି ପାଣି ନୁହଁ, ସେ ଗଛର ଛାଇ। ଆଉ ମରିଚିକା ଯେଉଁ କୁହନ୍ତି ନା, ମରୁଭୂମିରେ ମରିଚିକା, ଏଇଟା ସେଇ ଟାଇପ୍ର। ଦୂରରୁ ଦେଖାହେବ ଯେମିତି ହଁ ପାଣି ଅଛି, ପାଣି ଅଛି, କିନ୍ତୁ ପାଣି ନାହିଁ। ଦେଖନ୍ତୁ କେତେ, ମାନେ ଯେତେ ବାଟ ଯାଏ ଆଖି ପାଇବ ସେତେ ବାଟ ଯାଏ ଖାଲି ବାଲି ଆଉ ବାଲି, ଦୂର ଦୂର ପର୍ଯ୍ୟନ୍ତ। ନା ଗାଁ ଗହଳି ବଜାର କିଛି ନାହିଁ। ହଁ, ଗୋଟେ ଗୋଟେ କେତେ ଜାଗା ଛାଡ଼ିକି ଗୋଟେ ଗୋଟେ ଛୋଟ ଛୋଟ ଗାଁ ଭଳିଆ, ମାନେ ଯେମିତିକି 3ଟା 4ଟା ଘର ବହୁତ ଡିଷ୍ଟାନ୍ସରେ, ସେ ବି 20 30 କିଲୋମିଟର ଡିଷ୍ଟାନ୍ସ। ଏବେ ଦେଖନ୍ତୁ, ଏଇ ଯେଉଁ ରୋଡ଼ ସାଇଡ଼୍ରେ ଘର ଅଛି, ଗୋଟେ 2ଟା ଘର ଅଛି। ମାନେ ନା ଇଲେକ୍ଟ୍ରିସିଟି ଅଛି, ନା କିଛି ବି ପମ୍ପ ହାଉସ୍ ଅଛି, କିଛି ନାହିଁ। ମାନେ ସେମାନେ କେମିତି ସର୍ଭାଇଭ୍ କରୁଛନ୍ତି, ହେଡ଼୍ସ ଅପ୍ ଟୁ ଦେମ୍। ଏଇ ଗାଁଟା ଦେଖନ୍ତୁ, ଏଇଠି ମୁଁ ଗୋଟେ ବି ୱାଟର୍ର ରିସୋର୍ସ, ଗୋଟେ ବି କିଛି ମୁଁ ପାଇଲିନି। ଗାଁ ଅଛି, ଟ୍ୟାଙ୍କର ଏମିତି ଅଛି ଟେମ୍ପୋରାରିଲି, ସେ ଟ୍ୟାଙ୍କରରୁ ସେମାନେ ପାଣି ନେଇକି ଯାହା ଚଳନ୍ତି। ମାନେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣିର କିଛି ସୋର୍ସ ନାହିଁ ଏଠି, କମ୍ପ୍ଲିଟଲି ପୁରା ନିଲ୍, କିଛି ବି ନାହିଁ, ପାଣିର ସୋର୍ସ ବିଲକୁଲ ନାହିଁ। ଏମିତି ହିଁ ଗୋଟେ ଗୋଟେ ଟ୍ୟାଙ୍କର ଖାଲି ମଝିରେ ମଝିରେ ରଖାହେଇଛି, ସେ ଟ୍ୟାଙ୍କରରୁ ପାଣି ଆସେ। ସେ ପାଣି ଆସେ, ସେଇଟା ନିୟରେଷ୍ଟ ଟାଉନ୍ ହେଉଛି ତାଙ୍କର ଜୈସଲମେର। ସେ ଜୈସଲମେରରୁ ଟ୍ୟାଙ୍କରରେ ପାଣି ଆସେ, ପାଣି ଆସିକି ସେମାନେ ଚଳନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୁଁ ପୁରା ଆତ୍ମହରା ହେଇଗଲି ଦେଖିକି, ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ମଝିରେ ମଝିରେ ଯେଉଁ ଗଛ ଥାଏ, ଏ ଦେଖନ୍ତୁ ଓଟ ଶୋଇଛନ୍ତି ସବୁ, ଦେଖିପାରୁଥିବେ। ମଝିରେ ମଝିରେ ଯେଉଁ ଗଛ ସବୁ ଅଛି, ଯେଉଁଟା ଟିକେ ଘଞ୍ଚ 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 ଗଛ ଗୁଡ଼ା ସବୁ ଅଛି, ଟିକେ ଝଙ୍କାଳିଆ, ତା ତଳେ ବହୁତ ଗୁଡ଼ା ପଶୁ ପକ୍ଷୀ ସବୁ ଆସିକି ଆଶ୍ରୟ ନେଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଦେଖନ୍ତୁ ଏଠି ଟେମ୍ପରେଚର୍ ହେଉଛି ଅପ୍ ଟୁ 52 ଡିଗ୍ରୀ ସେଲସିୟସ୍। ମାନେ ଯେଉଁଠି ମଣିଷର ସର୍ଭାଇଭ୍ କରିବା ଏତେ କଷ୍ଟ, ଜୀବଜନ୍ତୁ ସର୍ଭାଇଭ୍ କରିବା ବହୁତ ହି କଷ୍ଟ, ମାନେ ଅଲମୋଷ୍ଟ ଇମ୍ପସିବଲ୍। କିନ୍ତୁ ଆମେ ଯେତେବେଳେ ଯାଉଥିଲୁ ରାସ୍ତାରେ, ମୁଁ ଆମେ ହରିଣ ଦେଖିଛୁ, ହରିଣ ମାନେ ବୁଲୁଥିବାର ସେଠି ହରିଣ ଆମେ ଦେଖିଛୁ। ସେ ଡ୍ରାଇଭର ଭାଇ କହିବା କଥା ଯେ ଏ ହରିଣ ମାନେ ଏଇଠି ହିଁ ରୁହନ୍ତି, ଏଇଠି ଯେଉଁ ଗଛ ଅଛି, ମରୁଭୂମି ଜଙ୍ଗଲ ଭଳିଆ ଅଛି ଏଇଠି, ଛୋଟ ଛୋଟ ବୁଦା ଭଳିଆ, ସେଇଠି ସେମାନେ ରୁହନ୍ତି। କ'ଣ ଖାଇକି ରୁହନ୍ତି? ସେଇ ଗଛ, ସେ କଣ୍ଟା ଗଛ ଇଏ ସିଏ ଖାଇକି ରୁହନ୍ତି। ପାଣିର ସୋର୍ସ ତ ବିଲକୁଲ ନାହିଁ, ତଥାପି ସେଇଠି ମାନେ ୱାଇଲ୍ଡ ଲାଇଫ୍, ବାୟୋଡାଇଭର୍ସିଟି ଏତେ ସୁନ୍ଦର। ଆମେ ସେଠି ଡେଜର୍ଟ ଡ୍ରାଗନ୍ ଦେଖିଲୁ, ଯେଉଁଗୁଡ଼ାକି ଆମର ଏମିତି ନର୍ମାଲ୍ ଯେମିତି ଓଡ଼ିଶାରେ ଆପଣ ଦେଖିଥିବେ ଗୋଧି ଯେଉଁ ବୁଲନ୍ତି, ତାଙ୍କଠୁ ଆକାର ବହୁତ ବଡ଼, ବହୁତ ବଡ଼ ବଡ଼ ଡ୍ରାଗନ୍, ଡେଜର୍ଟ ଡ୍ରାଗନ୍ ଆମେ ଦେଖିଲୁ। ଆଉ ଶାଗୁଣା ଦେଖି, ଶାଗୁଣା ମୁଁ ବହୁତ ଦିନ ପରେ ଦେଖିଲି, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ, ମାନେ ବର୍ଷ ବର୍ଷ ପରେ ମୁଁ ଶାଗୁଣା ଦେଖିଲି ଏଇଠି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ମରୁଭୂମିରେ ବି ମୁଁ ଶାଗୁଣା ଦେଖିବି। ଆଉ ଗୋଟେ ବଡ଼ ବଡ଼ ପକ୍ଷୀ, ଯଦିଓ ଓଟ ପକ୍ଷୀ ଠାରୁ ଟିକେ ଛୋଟ ହେବେ, ତଥାପି ବହୁତ ବଡ଼ ବଡ଼, ଶାଗୁଣା ଭଳି, ଶାଗୁଣାଠୁ ଆହୁରି ବଡ଼ ବଡ଼ ପକ୍ଷୀ ଦେଖିଲୁ ଆମେ। ସେଗୁଡ଼ା ପୁରା ଲୋପ ବିଲୁପ୍ତ ହେଇଗଲେଣି ପ୍ରାୟ, ଆଉ ବହୁତ କମ୍ ଅଛନ୍ତି। ସେଇଟା କେବଳ ଡେଜର୍ଟରେ, ଏଇ ଥର୍ ଡେଜର୍ଟରେ ହିଁ ଦେଖିବାକୁ ମିଳୁଛନ୍ତି, ଆଉ କେଉଁଠି ବି ଦେଖିବାକୁ ମିଳୁନାହାନ୍ତି। ସେଇ ପକ୍ଷୀ ଦେଖିଲୁ, ଆଉ ହରିଣ ଦେଖିଲୁ, ଗୋଧି ଦେଖିଲୁ, ଗଧ, ଗଧ ମାନେ ବହୁତ ଗଧ ସେଠି ବୁଲୁଥିଲେ, ଏତେ ଗଧ। ସେ ଡ୍ରାଇଭର ଭାଇଙ୍କୁ ମୁଁ ପଚାରିଲି, ଏ ଗଧ ଗୁଡ଼ା କ'ଣ କିଏ ରଖିଛନ୍ତି ନା ଏମିତି ତାଙ୍କର କିଏ ଓନର୍ ଅଛନ୍ତି ନା ଏମିତି ବୁଲୁଛନ୍ତି? ସେ କହିଲେ ଯେ ଏଠି କେହି କିଛି ପୋଷି ନାହାନ୍ତି, ସେଇ ଯେଉଁ ଓଟ ଖାଲି ଦେଖୁଛ, ସେଇ ଓଟ ଗୁଡ଼ା କିଏ କିଏ ପାଳିଛନ୍ତି, ନହେଲେ ଯେଉଁ ମେଣ୍ଢା ଗଧ ଫଧ ବୁଲୁଛନ୍ତି ଏମିତି ଖାଲି ବୁଲୁଛନ୍ତି, ତାଙ୍କର କେହି ମାନେ ନାହାନ୍ତି, ମାଲିକ କେହି ନାହାନ୍ତି, ସେ ଏମିତି ହିଁ ଜନ୍ମ ହେଉଛନ୍ତି, ଏମିତି ବୁଲୁଛନ୍ତି। ତାପରେ ଏଇଠି ଗୋଟେ ମନ୍ଦିର ଥିଲା, ମାତା ଘଣ୍ଟିଆଳି ମନ୍ଦିର। ସେ ଡ୍ରାଇଭର ଯିଏ, ସେ ଆପେ ଆପେ ଗାଡ଼ି ରଖିଲେ, କହିଲେ କି ଏଇଠି ଯାଇକି ଟିକେ ଦର୍ଶନ କର। ମନ୍ଦିର ଗୋଟେ ବହୁତ ବଡ଼ ଘଣ୍ଟା ଲାଗିଛି, ଆପଣ ଦେଖିପାରୁଥିବେ। ହଜବେଣ୍ଡ ଗଲେନି, କହିଲେ କି ନାଇଁ, ମୁଁ ଯିବିନି। ଆକ୍ଚୁଆଲି ତାଙ୍କୁ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ସେ ଗଲେନି। ଆଉ ଆମେ ଖାଲି ମୁଁ, ମୋ ଦିଅର ଯାଇକି ଦର୍ଶନ କରିକି ଆସିଲୁ ମାଆଙ୍କୁ। ଏଇଠି ଯେଉଁ ମନ୍ଦିରଟା ଅଛି, ଘଣ୍ଟିଆଳି ମନ୍ଦିର, ଏଇ ମନ୍ଦିରରେ ଯାହା ବି ମାନେ ପୂଜକ ଯିଏ ବି ଅଛନ୍ତି, ଯାହା ମନ୍ଦିର ରକ୍ଷଣାବେକ୍ଷଣ ମ୍ୟାନେଜମେଣ୍ଟ କମିଟି ଅଛି, ଏଇଟା ମାନେ completely manage by Border Security Force staff। କେବଳ ସେମାନେ ବିଏସ୍ଏଫ୍ ଯବାନ ମାନେ ହିଁ ଅଛନ୍ତି ଏଠି। ପୂଜାରୀ ବି ସିଏ ବିଏସ୍ଏଫ୍ ଯବାନ। ଆଉ ଯାହା ବି ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ହଉ କି ତାଙ୍କର ଯାହା ବି ଟ୍ରଷ୍ଟ ବୋର୍ଡ଼ ଯାହା ବି ଅଛି, ସବୁକିଛି ସେ ବିଏସ୍ଏଫ୍ ଯବାନ ମାନେ ହିଁ କରନ୍ତି। ଆଉ ଆମେ ଯେଉଁ ତନୋଟ ମାତା ମନ୍ଦିର ଯାଉଛୁ, ତନୋଟ ମାତା ମନ୍ଦିରରେ ବି ସେଠି ବି ପୂଜାରୀ ସମସ୍ତେ, ପୁରା ସେ ମନ୍ଦିର କମ୍ପ୍ଲିଟଲି ମ୍ୟାନେଜ୍ ବାଇ ବିଏସ୍ଏଫ୍। ମନ୍ଦିରର ଆମ୍ବିଏନ୍ସଟା ବହୁତ ସୁନ୍ଦର ହେଇଥିଲା। ଗରମ, ଏତେ ଗରମ ଲାଗୁଥିଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆଉ ମନ୍ଦିର ଆମ୍ବିଏନ୍ସ ବହୁତ ହି ସୁନ୍ଦର ହେଇଥିଲା। ଛେଳି ଛେଳି, ଗାଈ ଗୋରୁ ସବୁ ତା ଭିତରେ ବୁଲୁଛନ୍ତି। ଆଉ ଗରମ, ଏତେ ଅଧିକ ଗରମ ହେଉଥିଲା ଯେ ଆଉ କ'ଣ କରିବେ ନିରୀହ ପଶୁ। ଦେଖନ୍ତୁ, ତାପରେ ଆମେ ମାଆଙ୍କ ଦର୍ଶନ କଲୁ। ଏଇଠି କୁହାଯାଏ ଯେ ଯିଏ ଯାହା ମାନସିକ ରଖନ୍ତି ମାଆଙ୍କ ପାଖରେ, ଯେତେବେଳେ ମାନସିକ ପୂରଣ ହୁଏ, ସେତେବେଳେ ମାଆଙ୍କ ପାଖରେ ଆଣିକି ସେମାନେ ଘଣ୍ଟି ଅର୍ପଣ କରନ୍ତି। ସେଥିପାଇଁ ମାଆଙ୍କ ନାଁ ହେଉଛି ଘଣ୍ଟିଆଳି। ତ ଯିଏ ଯାହା ବି ମାନସିକ କରନ୍ତି, ସବୁ ମାନସିକ ପୂରଣ ହୁଏ। ତାପରେ ଆମେ ପୁଣି ଚାଲିଲୁ ଆମ ଗନ୍ତବ୍ୟସ୍ଥଳ। ରାସ୍ତା ଏତେ ସୁନ୍ଦର ଦି ସାଇଡ଼୍, ମୁଁ ଭିଡ଼ିଓ ଚାହିଁଲେ ବି ମୁଁ କାଟି ପାରିଲିନି ସବୁ। ମୁଁ କହିଲି ବରଂ ଭିଡ଼ିଓ ବହୁତ ଲମ୍ବା ହେଇଯାଉ, କିନ୍ତୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପୁରା ସମସ୍ତଙ୍କୁ ଦେଖେଇବି। ଯେତେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ଯେତେ ବି ମୋର ସାଙ୍ଗସାଥି, ଯିଏ ବି ମୋତେ ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ। ଏମିତି ଛୋଟ ଛୋଟ, ବହୁତ ଛୋଟ ଛୋଟ ଗାଁ ବି ଥିଲା, ମାନେ ତିନି ଚାରିଟା ଘର ଏମିତି। ଏ ଦେଖନ୍ତୁ, ଏଇଠି ଗୋଟେ ଘର ଅଛି। ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି। ଏଇ ଯେଉଁ ରୋଡ଼ଟା ଦେଖାହେଉଛି, ଏଇ ରୋଡ଼ଟା ଯାଇଛି ଲଙ୍ଗେୱାଲାକୁ। ଆମେ ଯେତେବେଳେ ରିଟର୍ନ କରିବୁ, ଆମେ ଏଇ ବାଟ ଦେଇକି ଲଙ୍ଗେୱାଲାକୁ ଯିବୁ। ଅଲମୋଷ୍ଟ ଆମେ ଟର୍ଣ୍ଣର ପହଞ୍ଚିଗଲୁ। ଏଇଠି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ବନା ହେଇଥିଲା। ଏବେ ମେ ଜୁନ୍ରେ ତ ବହୁତ ପ୍ରବଳ ଖରା, ଲୋକ ବି ଏତେ ଆସନ୍ତିନି। ଆଉ ଏଠି ଟ୍ରାଭେଲ୍ କରିବା ପାଇଁ ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବରରୁ ଫେବୃଆରୀ, ଯେଉଁ ଟାଇମ୍ରେ ଟୁରିଷ୍ଟ ବହୁତ ଆସନ୍ତି, ଇଭେନ୍ ଫରେନର୍ସ ବି ଆସନ୍ତି, ଆଉ ପୁରା ଅଲ୍ ଓଭର୍ ଇଣ୍ଡିଆରୁ ବହୁତ ଲୋକ ଆସନ୍ତି। ଆଉ ସେଥିପାଇଁ ସବୁ ଦୋକାନ ବଜାର ବେଶୀ ପଡ଼ିଥାଏ, ସବୁ ଦୋକାନ ଅଲମୋଷ୍ଟ ଖୋଲା ଥାଏ, ସବୁ ବହୁତ ଜିନିଷ ମିଳୁଥାଏ। ଏବେ ଏତେ କିଛି ଦୋକାନ ବଜାର ଖୋଲା ନଥିଲା, ଅଲମୋଷ୍ଟ ସବୁ ଦୋକାନ ବନ୍ଦ ଥିଲା। ଗୋଟେ ଦୁଇଟା ଖାଲି ଯାହା ଭୋଗ ଯେଉଁଠି ମିଳୁଥିଲା, ସେଇ ଦୋକାନ ଖୋଲା ଥିଲା। ଆଉ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ନଭେମ୍ବରରେ ଆସିଥିଲୁ, ବହୁତ ଦୋକାନ ପଡ଼ିଥିଲା ଏଇଠି। ମେ ବି ଏବେ ଯେଉଁ ୱାର୍ ହେଇଥିଲା, ଇଣ୍ଡୋ ପାକ୍ ୱାର୍ ଏବେ ଯେଉଁ ହେଇଥିଲା ରିସେଣ୍ଟଲି, ଆପଣ ଜାଣିଥିବେ ତ, ସେଥିପାଇଁ ବୋଧେ ବନ୍ଦ ଅଛି କି କ'ଣ, କିନ୍ତୁ ଦୋକାନ ବେଶୀ ଖୋଲୁ ନଥିଲା। ମୋ ହଜବେଣ୍ଡ ଜମା ଆସିବାକୁ ଚାହୁଁନଥିଲେ, ମୁଁ ତାଙ୍କୁ ଜବରଦସ୍ତି ଡାକିକି ଆଣିଲି। ଆକ୍ଚୁଆଲି ତାଙ୍କ ଦେହ ଭଲ ନଥିଲା, ତାଙ୍କୁ ଭଲ ଲାଗୁନଥିଲା ଜମା ବି। ତାପରେ ଆମେ ଭୋଗ କିଣିଲୁ। ଭୋଗ ଯେଉଁ ମିଳୁଥିଲା, ସେଇଟା ଏମିତି ପ୍ୟାକେଟ୍ କରିକି ସେମାନେ ବିକୁଥିଲେ। ତା ଭିତରେ ସବୁ ଥିବ ପୁରା, ମାନେ ସିନ୍ଦୁର, ଚୁଡ଼ି, କୁମକୁମ, ଆଉ ଏଇ ମାଆଙ୍କ ଉପରେ ଯେଉଁ ଚଢ଼ା ହୁଏ ଚୁନରି, ଆଉ ଗୋଟେ ରୁମାଲ ଭଳିଆ ଏମାନେ ଦେଉଥିଲେ, ଧଳା ଧଳା ରୁମାଲ, ଯେଉଁଟାକି ସେଠି ମନ୍ଦିର ପଛପଟେ ଗୋଟେ ରୁମ୍ ଭଳିଆ ବହୁତ ବଡ଼ ଗୋଟେ କରିଡ଼ର ବନା ହେଇଛି। ସେଇଠି ଯିଏ ଯାହା ମାନସିକ କରିଥାଏ, ସେଇଠି ନେଇକି ବାନ୍ଧେ। ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ମାନନ୍ତି। ହଜବେଣ୍ଡ କେମିତି ଚାଲୁଥିଲେ, ମୁଁ କହିଲି, କ'ଣ ଏମିତି ଢିଲା ଢାଲା ହେଇକି ଚାଲୁଛ? କହିଲେ, ଭଲ ଲାଗୁନି ଦେହଟା ଜମା। ଆକ୍ଚୁଆଲି କାଲି ବହୁତ ଲେଟ୍ ନାଇଟ୍ରେ ଶୋଇଥିଲେ ସିଏ, ଆଉ ତାପରେ ପୁଣି ସକାଳୁ ଭଲ ଲାଗୁନଥିଲା, ଆସିବାକୁ ବି ଜମା ଇଚ୍ଛା ନଥିଲା। ଜବରଦସ୍ତ ମୁଁ ଉଠେଇକି ଖାଲି ନେଇକି ଆସିଛି। ଆଉ ଯାହା ହଉ, ଆମେ ମନ୍ଦିରକୁ ଗଲୁ। ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆମେ ଯେତେବେଳେ ମନ୍ଦିର ଭିତରକୁ ପଶି, ଗୋଡ଼ ପୁରା ପାଚି ଯାଉଥାଏ। ତାତିକି ପୁରା ରାସ୍ତାଘାଟ ପୁରା ତାତି ଯାଇଥାଏ। ଆମ୍ବିଏନ୍ସଟା ଦେଖନ୍ତୁ ମନ୍ଦିରର, ବହୁତ ବ୍ୟୁଟିଫୁଲ୍ ଆମ୍ବିଏନ୍ସ, କେତେ ସୁନ୍ଦର ହେଇଛି। ଘଣ୍ଟା ଗୋଟେ ବଡ଼ ଘଣ୍ଟା ଲାଗିଛି, ମୁଁ ବଜେଇ ପାରିଲିନି, ମୋ ହାତ ପାଇଲାନି। ହଜବେଣ୍ଡ କହିଲେ ମୁଁ ଟେକି ଦେବି, ମୁଁ କହିଲି ନା ଥାଉ, ଦରକାର ନାହିଁ। ଦେଖନ୍ତୁ ବହୁତ ସୁନ୍ଦର ଆମ୍ବିଏନ୍ସ। ଆଉ ଯେତେବେଳେ ଅକ୍ଟୋବର ନଭେମ୍ବରରେ ନା ଏଇଠି ପୁରା ଲୋକ ଫୁଲ୍ ଥାନ୍ତି, ବହୁତ ଭିଡ଼ ଥାଏ, ବହୁତ ଲୋକ ଆସିଥାନ୍ତି। ଏବେ ଏତେ ଲୋକ ନାହାନ୍ତି, ଫାଙ୍କା ଥିଲା ମନ୍ଦିର। ଆମେ ବଢ଼ିଆ ସେ ଆରାମସେ ପୁରା ଠାକୁରଙ୍କ ଦର୍ଶନ କଲୁ ମାଆଙ୍କର। ସଜା ହେଇଛି ବହୁତ ସୁନ୍ଦର। ଏଇଠି ଯେଉଁଟା ମୁଁ କହୁଥିଲି ଯେ ମାନସିକ ଡୋରି ଏଇଠି ବାନ୍ଧନ୍ତି, ରୁମାଲ ବାନ୍ଧନ୍ତି ମାଆଙ୍କ ଉଦ୍ଦେଶ୍ୟରେ। ଯିଏ ଯାହା ମାନସିକ କରିଥାନ୍ତି ଏଠି ରୁମାଲ ବାନ୍ଧିଲେ ବୋଲି ପୂରଣ ହୁଏ ବୋଲି କୁହନ୍ତି। ଆଉ ଏଇଠି ଆଉ ଗୋଟେ ମାଆଙ୍କର ଆଉ ଗୋଟେ ପ୍ରତିମା ବି ଏଇଠି ପୂଜା ହୁଏ। ଯେଉଁ ରୁମ୍ ଅଛି ଯେଉଁଠି ରୁମାଲ ବନ୍ଧା ହେଉଛି, ସେଠି ମାଆଙ୍କର ଆଉ ଗୋଟେ ପ୍ରତିମା ବି ପୂଜା ପାଆନ୍ତି। କେତେ ବନ୍ଧା ହେଇଛି ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ମାନସିକ ରୁମାଲ ବନ୍ଧା ହେଇଛି ଏଠି। ବାହାରେ ବି ଗଛ ଥିଲା, ଲିମ୍ବ ଗଛ, ସେଠି ବି ବନ୍ଧା ହେଇଛି ପୁରା। ଦେଖନ୍ତୁ ଏଇଟା ହେଉଛି ବାହାର ପଟ, ଏତେ ସୁନ୍ଦର ଦେଖା ଲାଗେ। ମୁଁ କହିଲି ଟିକେ ଦେଖେଇଦିଏ ଆପଣଙ୍କୁ, ଆଉ ମାଆଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଉଛନ୍ତି। ଦେଖନ୍ତୁ ଏଇଠି ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ବିଏସ୍ଏଫ୍ ଷ୍ଟାଫ୍ ମାନେ ଅଛନ୍ତି। ମୁଁ କହୁଥିଲି ଯେମିତି ଯେ ଏଇଠି ପୂଜାରୀ ଆଉ ପୁରା କମିଟି, ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛି, ଟ୍ରଷ୍ଟି ବୋର୍ଡ଼ ଅଛି, ଏଠି ସମସ୍ତେ ହେଉଛନ୍ତି ବିଏସ୍ଏଫ୍ ଷ୍ଟାଫ୍। ଆଉ ଏଇଠି ସାଇଡ଼୍ରେ ଗୋଟେ ଶିବଲିଙ୍ଗ ବି ଥିଲା, ଆମେ ଦର୍ଶନ କଲୁ। ବହୁତ ସଫା ସୁତୁରା ରଖିଛନ୍ତି ମନ୍ଦିରକୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଏଇଗୁଡ଼ା, ଏଇଟା ହେଉଛି ଯେ ଯେତେବେଳେ 71 ୱାର୍ ହେଇଥିଲା, ସେତେବେଳେ ପାକିସ୍ତାନ ଦ୍ୱାରା ଏଇ ପାକିସ୍ତାନ ସୈନ୍ୟମାନେ ଏ ଯେଉଁ ଏଇଗୁଡ଼ା ହେଉଛି ବମ୍ ଗୁଡ଼ା ସବୁ ଏଗୁଡ଼ା ପକେଇଥିଲେ, ଆଉ ଏଗୁଡ଼ା ଫୁଟି ନଥିଲା। ଆଉ ସେଇଦିନରୁ ଏକୁ ରଖାହେଇଛି, ଆଣିକି ଏ ମନ୍ଦିରରେ ରଖାହେଇଛି। ଲୋକମାନେ ଆସନ୍ତି, ଦେଖନ୍ତି। ଆଉ ଏଇ ଯେଉଁ ଫଟୋ ଗୁଡ଼ା ଲାଗିଛି, ଟ୍ୟାଙ୍କ, ଏଗୁଡ଼ା 71 ୱାର୍ରେ ୟୁଜ୍ ହେଇଥିଲା। ଏଇ କ୍ୟାମେଲାଇଟ୍ର ବିଏସ୍ଏଫ୍ ଯବାନ। ଆଉ 65ରେ ଏଇ ଯେଉଁ ଫଟୋ ଲଗା ହେଇଛି, ତାଙ୍କୁ ବୀରଚକ୍ର ମିଳିଥିଲା। ଆଉ ଏଇ ଯେଉଁ ଫଟୋଟା ଆପଣ ଏବେ ଦେଖୁଛନ୍ତି, ଏଇ ଯେଉଁ ପଗଡ଼ି ବାନ୍ଧିକି ଚଷମା ବାନ୍ଧିକି ଯେଉଁ, ଏଇଟା ହେଉଛି, ଆପଣ ଯଦି ବୋର୍ଡ଼ର ମୁଭି ଦେଖିଥିବେ ତାହେଲେ ଦେଖିଥିବେ, ଏଇ ଯେଉଁ ଅଛନ୍ତି ଏଙ୍କର କିରଦାରଟା କରିଥିଲେ ସୁନୀଲ ସେଟ୍ଟି, ସନ୍ନି ଦେଓଲ, ସରି ସନ୍ନି ଦେଓଲ କରିଥିଲେ। ଇଏ ହେଉଛନ୍ତି ସେଇ ସନ୍ନି ଦେଓଲ କରିଥିବା ରିଏଲ୍ ମ୍ୟାନ୍। ଇଏ ହେଉଛନ୍ତି ସେଇ ରିଏଲ୍ ସୋଲଜର, ଯିଏକି ଯେଉଁ ଆପଣ ଜାଣିଥିବେ ଯେଉଁ 71ରେ ଯେଉଁ ୱାର୍ ହେଇଥିଲା, 28 ଜଣ ବୀର ସୋଲଜର ପୁରା ମାନେ 300 ପାକିସ୍ତାନୀ ସୈନିକଙ୍କ ସହିତ ଭିଡ଼ି ଯାଇଥିଲେ, ଯେଉଁଟାକି ମାନେ ବହୁତ ବଡ଼ ଭିକ୍ଟ୍ରି ଇଣ୍ଡିଆ ପାଇଁ। ଏଗୁଡ଼ା ସବୁ ଯେତେ ରଖାହେଇଛି, ଏଗୁଡ଼ା ସବୁ ହେଉଛି ସେଇ ଗୋଳା ବାରୁଦ ଯେଉଁଗୁଡ଼ାକି ପକେଇଥିଲେ ପାକିସ୍ତାନର ସୈନ୍ୟମାନେ, କିନ୍ତୁ ଫୁଟି ନଥିଲା। ଆଉ ତାଙ୍କ ମାଆଙ୍କର ଆଶୀର୍ବାଦ ବୋଲି ମାନନ୍ତି ଏଠିକା ଲୋକମାନେ। ଆଉ ଏଠି ଯେଉଁ ଫଟୋ ସବୁ ଲଗା ହେଇଛି, ସେଗୁଡ଼ା ହେଉଛି ସେଇ ଆମ ବୀର ଯବାନମାନଙ୍କର, ଯେଉଁମାନେ ଛିଡ଼ା ହେଇକି ବର୍ଡ଼ରରେ ଆମକୁ ପ୍ରୋଟେକ୍ଟ କରିଛନ୍ତି। ଦେଖିଲେ। ତାପରେ ଆମେ ଚାଲିଲୁ ପୁଣି ଲଙ୍ଗେୱାଲା, କାହିଁକିନା ଆମର ପ୍ଲାନ୍ ଥିଲା ବି ବର୍ଡ଼ର ଯିବାର, କିନ୍ତୁ ସେଇଠି ଆମେ ପଚାରିକି ବୁଝିଲୁ ବର୍ଡ଼ର ଖୋଲା ଅଛି କି ବନ୍ଦ ଅଛି, ଆଉ ସେଥିପାଇଁ ଏବେ ବର୍ଡ଼ରକୁ ଆମେ ଯାଇପାରିବୁନି, ବର୍ଡ଼ର ବି ଖୋଲିବନି ସେ କହିଲେ ଆମକୁ। ତ ଆମେ ଲୁଙ୍ଗେୱାଲା ଯାଇଥିଲୁ, ଲୁଙ୍ଗେୱାଲାରୁ ପୁଣି ଆମେ ରିଟର୍ଣ୍ଣ କରି ଆସିଥିଲୁ। ଏଇଟା ସେ ଯେଉଁ ଡାଇଭର୍ସନ୍ ହେଇଥିଲା ରାସ୍ତାଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ହେଉଛି ସେଇ ରାସ୍ତାରେ ଆମେ ଏବେ ଯାଉଛୁ। କେତେ ସୁନ୍ଦର ଦେଖନ୍ତୁ ରାସ୍ତା, ବହୁତ ସୁନ୍ଦର, ବହୁତ ସୁନ୍ଦର ରାସ୍ତା, ମନ ଖୁସି ହେଇଯିବ ପୁରା ଗଲେ। ଚାରିଆଡ଼େ ପୁରା ବାଲି ଆଉ ମଝିରେ ମଝିରେ ଗୋଟେ ଗୋଟେ ଇଣ୍ଡିଆନ୍ ଆର୍ମିର ଗୋଟେ ଗୋଟେ ଚେକ୍ ପୋଷ୍ଟ ଥିଲା। ଚାରିଆଡ଼େ ପୁରା ବାଲି। ଏଇଗୁଡ଼ା ଏଇଠି ଆମେ ପହଞ୍ଚିଗଲୁ ଆସିକି ଲଙ୍ଗେୱାଲାରେ। ମୋ ଦିଅର ପୁରା ସବୁ ଏକ୍ସପ୍ଲୋର୍ କରୁଛି, ତାକୁ ବହୁତ ଏଇ ଜିନିଷ ଗୁଡ଼ା ପସନ୍ଦ, ସେଇଥିପାଇଁ ସେ ପୁରା ଭଲସେ ମନ ଧ୍ୟାନ ଦେଇକି ଦେଖୁଛି। ଲୋକ ଏଠି ସେଲ୍ଫି ନେଉଥିଲେ। ଏଇଟା ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇଠି ବୋର୍ଡ଼ର ମୁଭି ବି ସୁଟିଂ ହେଇଛି, ଦେଖିକି ଜାଣିପାରୁଥିବେ ଆପଣ। ଲେଖା ହେଇଛି ଲୁଙ୍ଗେୱାଲା ୟୁଦ୍ଧ ସ୍ଥଳ। ଆଉ ଏଇଠି ଯେଉଁ ଟ୍ୟାଙ୍କ ଗୁଡ଼ା ଅଛି ନା, ଏ ଟ୍ୟାଙ୍କ ଗୁଡ଼ା ଡମି ଟ୍ୟାଙ୍କ ନୁହଁ, ଏଇଗୁଡ଼ା ଆକ୍ଚୁଆଲି ୟୁଜ୍ ହେଇଥିଲା ଯେତେବେଳେ 71 ଇଣ୍ଡୋ ପାକ୍ ୱାର୍ ହେଇଥିଲା, ସେତେବେଳେ ଆକ୍ଚୁଆଲି ଏଇଟା ୟୁଜ୍ ହେଇଥିଲା। ଆଉ ଏଇ ଜିନିଷଟା ମୁଁ ଭିଡ଼ିଓ ବନେଇଛି, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଯେ ଦେଖନ୍ତୁ ଏଇଠି ତ ପଲ୍ୟୁସନ୍ ବହୁତ କମ୍, ସେଥିପାଇଁ ଦେଖନ୍ତୁ କେମିତି ଛୋଟ ଛୋଟ ବାଇ ଚଢ଼େଇଙ୍କ ପାଇଁ ସୋଲଜର୍ ମାନେ ସବୁ ତାଙ୍କର ସବୁ ଖାଇବା ପାଣି ସେଲ୍ଟର ସବୁ ବନେଇଛନ୍ତି ପୁରା। ମୋତେ ବହୁତ ଭଲ ଲାଗିଲା ଦେଖିକି, ସେଇଟା ବହୁତ ଖୁସି ଲାଗିଲା। କେତେ ବଡ଼ ଏରିଆ ଦେଖନ୍ତୁ। ଆଉ ଏଇଠି ଯେଉଁ ଟ୍ୟାଙ୍କ ଗୁଡ଼ା ସବୁ ରଖାହେଇଛି ତାର ସବୁ କେବେ ୟୁଜ୍ ହେଇଥିଲା, ତାର କାପାସିଟି ସବୁ ପୁରା ଅଲମୋଷ୍ଟ ଲେଖା ହେଇଛି। ଇଭେନ୍ ତା ଉପରେ ଗୋଟେ ଗୋଟେ କ୍ୟୁଆର୍ କୋଡ଼୍ ବି ଦିଆହେଇଥିଲା, ଯେଉଁଟାକି ସ୍କାନ୍ କଲେ ତା ବିଷୟରେ ଆପଣ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଆଉ ଏଇଠି ଯେଉଁ ଥିଲା ଲଙ୍ଗେୱାଲା ଅଡ଼ିଓ ଭିଜୁଆଲ୍, ଏଇଠି ଆଗରୁ ଆମେ ଯେତେବେଳେ ଆସିଥିଲୁ ଏଇ ଥିଏଟର୍ରେ ଆମେ ମାନେ 71 ୱାର୍ରେ ଯାହା ବି ହେଇଥିଲା ତାର କମ୍ପ୍ଲିଟ୍ ହିଷ୍ଟ୍ରି ପୁରା ଆପଣଙ୍କୁ ଗୋଟେ ଅଡ଼ିଓ ଭିଜୁଆଲ୍ରେ ଦେଖାଯାଏ। ତ ଏଇଟା ଟିକେଟ୍ ବି କରାଯାଏ, କିନ୍ତୁ ଯେହେତୁ ମାନେ ମୋ ହଜବେଣ୍ଡ ଯେହେତୁ ଡିଫେନ୍ସରେ ଅଛନ୍ତି ସେଥିପାଇଁ ମୁଁ କିଛି ଟିକେଟ୍ ପଡ଼ିନଥିଲା। ଏଇ ହେଉଛି ମୋ ଝିଅ, ଦେଖନ୍ତୁ କେତେ ବଦମାସ ହେଉଛି। Thank you for watching.